हेलो हाय जय जगन्नाथ ମୁଁ ହେଉଛି ଆପଣମାନଙ୍କର ମାସ୍ ବୟ। ଚାଲନ୍ତୁ ଆମର ଆରମ୍ଭ କରିବା ଷ୍ଟୋରି ମୁଁ ସପନର ସୌଦାଗର ଦି ଲଭ୍ ଷ୍ଟୋରି। ରାହୁଲ ନାମକ ପୁଅର ହାଇସ୍କୁଲର ପ୍ରଥମ ବର୍ଷ ଓ ପ୍ରଥମ ଦିନ ଥାଏ। ସେଇ ପ୍ରଥମ ଦିନରେ ସେ ଅଞ୍ଜଳି ନାମକ ଝିଅକୁ ଦେଖେ। ସେହି ଦେଖାରେ ରାହୁଲକୁ ଏକତରଫା ପ୍ରେମ ବା ୱାନ୍ ସାଇଡେଡ୍ ଲଭ୍ ହୋଇଯାଏ। କିନ୍ତୁ ରାହୁଲ ଭାରି ଲାଜକୁଳା ଥାଏ। ସେ କୌଣସି ଝିଅମାନଙ୍କ ସହିତ କଥା ହେବା ବା କୌଣସି ଝିଅ ମୁହଁକୁ ମଧ୍ୟ ସାମ୍ନାସାମ୍ନି ଅନେଇ ପାରେ ନାହିଁ। ତଥାପି ଭଲ ପାଇବା କେମିତି ହୋଇଯାଏ ତାହା କେହି କହିପାରିବେନି। ରାହୁଲ ତା ଭଲ ପାଇବା ବିଷୟରେ କାହାରିକୁ ବି କହିପାରିନଥାଏ କିମ୍ବା ସେ ଝିଅକୁ ମଧ୍ୟ। ରାହୁଲ ସେବେଠାରୁ ମନେ ମନେ ଭାବି ସାରିଥିଲା ସେ ପାଠ ପଢିବ, ଚାକିରି କରିବ, ତାପରେ ଯାଇ ସେ ଝିଅକୁ ପ୍ରପୋଜ କରିବ। କିନ୍ତୁ ଏହା ଏତେ ସହଜ ନଥିଲା। ଏ ପ୍ରେମ ରାହୁଲର ଟିନେଜରୁ ଆରମ୍ଭ ହୋଇଥାଏ। ରାହୁଲର ସୁନୀଲ ନାମକ ସାଙ୍ଗ ଥାଏ। ସେ ରାହୁଲର ପିଲାଦିନର ସାଙ୍ଗ। ଏଇଠି ରାହୁଲ ପ୍ରେମର ନିୟମର ଆସିବାକୁ ଲାଗିଲା। ପରେ ଜାଣିବାକୁ ପାଇଲା ଯେ ସେ ଭଲ ପାଇ ବସିଥିବା ଝିଅ ହେଉଛି ତା ସାଙ୍ଗ ସୁନୀଲର ପ୍ରେମିକା। ରାହୁଲ ଜାଣିଥାଏ କି ସୁନୀଲ ଜଣକୁ ଭଲ ପାଏ, କିନ୍ତୁ ସେ ଜାଣିନଥାଏ ଇଏ ସେ ଝିଅ ବୋଲି। ସୁନୀଲ ଓ ଅଞ୍ଜଳି ଦୁହିଁକୁ ବହୁତ ଆଗରୁ ପରସ୍ପର ଭଲ ପାଆନ୍ତି। ହେଲେ ରାହୁଲ ଯେବେ ଜାଣିଲା ସେ ତାର ପ୍ରଥମ ଦେଖାରେ ଭଲ ପାଇ ବସିଥିବା ଝିଅ ସୁନୀଲର ପ୍ରେମିକା, ସେ କଣ କରିବ ଜାଣିପାରିନଥାଏ। ଏଣୁ ଏମିତି ଯେ କାହାରିକୁ ବି ବଦଳା ଦେଇପାରେ। ତମର ଯିଏ ପଢିବ କଣ କରିବ କଣ କରିବନି କିଛି ଜାଣିପାରେନି। ରାହୁଲର କିଛି ଏଇଭଳି ମନରେ ଚାଲିଥାଏ। ରାହୁଲର ଭଲ ପାଇବା ବା ପାଗଳାମି କହିପାରିବା। ତା ମନ କଥା ତା ମନରେ ଥାଏ। ଏହିପରି ଭାବେ କିଛି ବର୍ଷ ବିତିଯାଏ। ସେ ଜାଣିବାକୁ ପାଏ ଯେ ଏହି କିଛି ବର୍ଷ ମଧ୍ୟରେ ତା ସାଙ୍ଗ ସୁନୀଲ ଓ ଅଞ୍ଜଳି କୌଣସି ଏକ କାରଣ ଯୋଗୁଁ ଦୁହେଁ କିଛି ଦିନ ପର୍ଯ୍ୟନ୍ତ ଦୂରେଇ ଯାଇଥିଲେ। ଏହାପରେ ରାହୁଲର ମତିଭ୍ରମ ହେଲା ଭଳି ପାଗଳାମି ବଢିଯାଏ। ତାର ଏକତରଫା ପ୍ରେମ ଅଞ୍ଜଳି ପ୍ରତି ବଢି ବଢି ଚାଲିଥାଏ। କିନ୍ତୁ ସେ କାହାରିକୁ କହିପାରେ ନାହିଁ କି ସେ ଝିଅକୁ ତା ଭଲ ପାଇବା ବିଷୟରେ କହିବାକୁ ଡରୁଥାଏ। ପୁଣି ରାହୁଲ ମନରେ ଆହୁରି ଗୋଟିଏ ଦ୍ୱନ୍ଦ୍ୱ ଥାଏ କି ତା ସାଙ୍ଗ ସୁନୀଲ ଯଦି ଜାଣିବ ଯେ ରାହୁଲ ଅଞ୍ଜଳିକୁ ଭଲ ପାଉଛି ବୋଲି ଦୁଇ ସାଙ୍ଗଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଯିବ। ରାହୁଲର ଗୋଟେ ଭୁଲ ଭାବନା ହୋଇଯାଇଥାଏ କି ଯେ ସେ ଯେତେବେଳେ ମନେ ମନେ ଅଞ୍ଜଳିକୁ ଖୋଜୁଥାଏ, ଅଞ୍ଜଳି ସେହି ସମୟରେ ରାହୁଲ ସାମ୍ନାକୁ ଆସିଥାଏ। ଅଞ୍ଜଳିକୁ ଯେବେ ରାହୁଲ ଦେଖେ ତା ଦିଲର ଧଡ଼କନ ଦୌଡ଼ିବାକୁ ଲାଗେ। ଏହି ଭୁଲ ଭାବନାକୁ ନେଇ ସେ ସ୍ୱପ୍ନ ଦେଖେ ଯେ ଅଞ୍ଜଳି ବୋଧେ ତା ଭାଗ୍ୟରେ ଅଛି। ଭଲ ପାଇବା ସେତେବେଳେ ସକ୍ସେସଫୁଲ ହୋଇଥାଏ ଯେତେବେଳେ ଦି ଜଣ ପଟୁ କିଛି କିଛି ପରସେଣ୍ଟ ଭଲ ପାଇବା ଥିଲେ। କିନ୍ତୁ ଏଠି ରାହୁଲର 100% ଆଉ ଅଞ୍ଜଳିର ରାହୁଲ ପ୍ରତି କିନ୍ତୁ 0% ବି ଫିଲିଂସ୍ ନଥାଏ। ଏହି ଭିତରେ କଲେଜ କ୍ୟାରିୟର ବି ସରିଯାଇଥାଏ। କଲେଜ କ୍ୟାରିୟରରେ ରାହୁଲର ଗୋଟେ ବେଷ୍ଟ ଫ୍ରେଣ୍ଡ ହୋଇଯାଇଥାଏ ରାଜୀବ ନାମକ ପୁଅ ସହିତ। ତଥାପି କଲେଜ କ୍ୟାରିୟର ମଧ୍ୟରେ ରାହୁଲ ତା ଭଲ ପାଇବା କଥା ରାଜୀବକୁ କେବେ ବି କହିନଥାଏ। ରାହୁଲର ମନରେ ଅଲଗା କିଛି ଚାଲୁଥାଏ। ସେ ନିଜେ ଆଗ ଯୋଗ୍ୟର ହେଲା ପରେ ଯାଇ ଅଞ୍ଜଳିକୁ ତା ଭଲ ପାଇବା ବିଷୟରେ କହିବ। ଏହା ହୁଏତ ରାହୁଲର ପାଗଳାମି କରିପାରିବା। କିଛି ବର୍ଷ ପରେ ରାହୁଲ ଏକତରଫା ଭଲ ପାଇବା ବା ପାଗଳାମି ବଢି ଯାଇଥାଏ। ଭଲ ପାଇବାଟା ପ୍ରକାଶ ନ କରିପାରିବା ଯେ କେତେ କଷ୍ଟ। ଯଦି ଆପଣମାନଙ୍କ ସହିତ ଏମିତି ହୋଇଥାଏ
ତାହେଲେ କମେଣ୍ଟରେ କହିବେ। ରାହୁଲ ଏହା ଭିତରେ ପୁରା ପାଗଳ ହୋଇଯାଇଥାଏ। ତା ଭଲ ପାଇବା ବିଷୟରେ କହିପାରୁନଥାଏ କି ରହି ବି ପାରୁନଥାଏ। ଏହା ମଧ୍ୟରେ ତାର କଲେଜର ବେଷ୍ଟ ଫ୍ରେଣ୍ଡ ସହିତ ଦେଖା ହୁଏ। ରାହୁଲ ତା ଭଲ ପାଇବା ବିଷୟରେ ସବୁ ରାଜୀବକୁ କୁହେ, କାରଣ ମନ କଥା ଜଣକୁ ଖୋଲି କହିଲେ ମନ ହାଲକା ହୋଇଯାଏ। ରାଜୀବ କିନ୍ତୁ ରାହୁଲକୁ ଗୋଟେ ସଲ୍ୟୁସନ ଦିଏ ଯେ ତୁ ତୋ ମନ କଥା ମନରେ ରଖି ସବୁଦିନ କଷ୍ଟ ପାଇବା ଅପେକ୍ଷା ଥରେ ସେ ଝିଅକୁ ଭଲ ପାଉ ବୋଲି କହିଦେ, ଯାହା ହେବ ଦେଖାଯିବ। ଏହା ଶୁଣିସାରିବା ପରେ ରାହୁଲ ତା ମନକୁ ଷ୍ଟ୍ରଙ୍ଗ କରେ। ଭିତରେ ଭିତରେ କିନ୍ତୁ ସେ କଣ କରିବ ଜାଣିପାରିନଥାଏ। ଏହାପରେ ରାହୁଲ ମନରେ ସ୍ଥିର କରେ ଯେ ସେ ସବୁ କଥା ଅଞ୍ଜଳିକୁ ତା ଭଲ ପାଇବା ବିଷୟରେ କହିବ। ହେଲେ କେମିତି କହିବ? ଯେଉଁ କଥା କହିବ ବୋଲି ଏତେ ବର୍ଷ ହୋଇଗଲାଣି, ହଠାତ୍ ସେଇ କଥା କେମିତି କହିବ ଭାବୁଥାଏ। ସେ ଯାହା ବି ହେଉ, ରାହୁଲ ସ୍ଥିର କଲା ଯେ ସେ ଡାଇରେକ୍ଟ ଅଞ୍ଜଳିକୁ ପ୍ରପୋଜ କରିବାକୁ। ଏହାପରେ ରାହୁଲ ସ୍ଥିର କଲା ଯେ ସେ ଡାଇରେକ୍ଟ ଅଞ୍ଜଳିକୁ ପ୍ରପୋଜ କରିବାକୁ। ଦିନେ ରାହୁଲ ଅଞ୍ଜଳିର ପ୍ରତିଦିନ ଯିବା ବାଟରେ ଜଗୁଥାଏ କି ଆଜି ଅଞ୍ଜଳିକୁ ଦେଖିଲେ ତାକୁ ସବୁ କଥା କହିଦେବ। କିନ୍ତୁ ଉପରବାଲାର ଅଲଗା ଯୋଜନା ଥିଲା। ରାହୁଲ ସେଦିନ ଅଞ୍ଜଳିକୁ ବହୁତ ସମୟ ଅପେକ୍ଷା କରି ଜାଣିଲା ଯେ ଅଞ୍ଜଳି ବୋଧହୁଏ ଆଜି ଆସିବ ନାହିଁ। ତାପରେ ରାହୁଲ ମନ ଦୁଃଖରେ ଘରକୁ ଫେରିଲା। ଘରକୁ ଫେରିସାରି ତା କଲେଜ ଫ୍ରେଣ୍ଡ ରାଜୀବକୁ ଫୋନ କରି ସବୁ କହିଲା। ରାଜୀବ ପୁଣି ରାହୁଲକୁ କହିଲା, ତୁ ସାମ୍ନାସାମ୍ନି ନ କହିପାରିଲେ କଣ ଅଛି? ତୋ ପାଖରେ ପରା ତା ଫୋନ ନମ୍ବର ଅଛି, ଫୋନରେ ସବୁ କଥା କହିବୁ। ରାହୁଲ ରାଜୀବକୁ କହେ, ଫୋନରେ କଣ କହିବି, କେମିତି କହିବି? ରାଜୀବ କହେ, ତୁ ପରା ତା ପାଖରେ ରହି ସାମ୍ନାସାମ୍ନି କହିବୁ ବୋଲି ଆଜି ଯାଇଥିଲୁ, ହେଲେ ଦୂରରେ ରହି ଫୋନରେ କହିବାକୁ ଚାହୁଁଛୁ। ରାହୁଲ ହେଲେ ରାଜୀବ ହେଲେ ପୁଣି କଣ? ଆଉ ତୋ ହାତରେ ସମୟ ନାହିଁ, ଯା ଦେଖ କଣ ହେଉଛି। ରାହୁଲ ତା ସାଙ୍ଗ ରାଜୀବ ସାଙ୍ଗରେ କଥା ହେଇ ସାରିବା ପରେ ସେ ମନେ ମନେ ଚିନ୍ତା କଲା ଯେ ସେ ତା ପର୍ସନାଲ ଫୋନ ନମ୍ବରରୁ ନ କଲ୍ କରି ପୁଣି ଏକ ନିଜ ନାମରେ ନୂଆ ନମ୍ବରଟା ଆଣି ତାକୁ ଫୋନ କରିବ, ସବୁ କହିବ। ହେଲେ ଫୋନ କଲେ ବି ଅଞ୍ଜଳି ସେ ନୂଆ ନମ୍ବର ଦେଖି କେମିତି ଜାଣିବ ଯେ ରାହୁଲ ଫୋନ କରିଛି ବୋଲି? ତଥାପି ରାହୁଲ ଏମିତି କିଛି କରିଥିଲା, ଅଞ୍ଜଳି ଯଦି ଜାଣିବାକୁ ଚାହେଁ ତାହେଲେ ସେ ଜାଣିପାରିବ। ହେଲେ ଫୋନ କଲେ ବି ଅଞ୍ଜଳି ସେ ନୂଆ ନମ୍ବର ଦେଖି କେମିତି ଜାଣିବ ଯେ ରାହୁଲ ଫୋନ କରୁଛି ବୋଲି? ତଥାପି ରାହୁଲ ଏମିତି କିଛି କରିଥିଲା, ଅଞ୍ଜଳି ଯଦି ଜାଣିବାକୁ ଚାହିଁଥାନ୍ତା ସେ ଜାଣିପାରିବ। ହେଲେ ଏହା ଭିତରେ ପୁଣି ସୁନିଲ ଆଉ ଅଞ୍ଜଳିର ପୂର୍ବ ଭଲ ପାଇବା ଆଉଥରେ ଗଢି ଉଠୁଥିଲା। ବା ଦୁହେଁ ମିଶି ସାରିଥିଲେ। ସେ ପୁଣି ଦୁହିଁଙ୍କର ମ୍ୟାରେଜ କଥା ଫାଇନାଲ ହୋଇସାରିଥିଲା। ଆଡେ ତ ରାହୁଲ ତା ମନରେ ଭାବି ସାରିଥିବା କାମ କରିଚାଲେ। ରାହୁଲ ଏହା ଭିତରେ ସମ୍ପୂର୍ଣ୍ଣ ଭାବେ ଫସି ସାରିଥାଏ। ଯେଉଁ କାମ ବହୁତ ଆଗରୁ ତାକୁ କରିବାର ଥିଲା, ସେ କାମ ସେ ସେତେବେଳେ କରିବାକୁ ଲାଗିଲା ଯେ କୌଣସି ପରିସ୍ଥିତିରେ ତାର ଏକତରଫା ପ୍ରେମ ଏ ଜନ୍ମରେ ସଫଳ ହୋଇପାରିବ ନାହିଁ। ଏଇଠି ରାହୁଲ ଆଉ କିଛି ନ କରି ସମ୍ପୂର୍ଣ୍ଣ ଭାବେ ଚୁପ୍ ରହିବାର ଥିଲା। କିନ୍ତୁ ରାହୁଲ ତା ମନରେ ଚିନ୍ତା କରିଥିବା କାମ କଲା। ଅଞ୍ଜଳିକୁ ସେ ଏକ ଫୋନ ନମ୍ବରରୁ ତା ପ୍ରେମ ବିଷୟରେ ଜଣାଇବାକୁ ଲାଗେ। ହେଲେ ଅଞ୍ଜଳି ସୁନିଲକୁ ଏସବୁ କଥା ଜଣାଇକି ଯେ କିଏ ଗୋଟେ ତାକୁ ଏକ ନମ୍ବରରୁ ଡିଷ୍ଟର୍ବ କରୁଛି। ରାହୁଲ ପ୍ରଥମରୁ ଯେଉଁ କଥାକୁ ଡରୁଥିଲା, ଶେଷରେ ସେହି କଥା ହିଁ ଘଟିଲା। ରାହୁଲର ଭଲ ପାଇବା ବିଷୟରେ ସୁନିଲ କୌଣସି ପ୍ରକାରରେ ଜାଣିପାରେ ଓ ସେ ଅଞ୍ଜଳିକୁ ଡିଷ୍ଟର୍ବ କରୁଥିବା କଥା ବି। ସୁନିଲ ଏସବୁ ବିଷୟ ଜାଣିସାରିବା ପରେ ସଙ୍ଗେ ସଙ୍ଗେ ତା ସାଙ୍ଗ ରାହୁଲକୁ ଫୋନ କଲ୍ କରେ। ହଠାତ୍ ସୁନିଲର ଫୋନ କଲ୍ ଦେଖି ରାହୁଲ ଘବରାଇ ଯାଏ, କାହିଁକି ନା ସୁନିଲ ଆଉ ତା ଭଲ ପାଇବା ବିଷୟରେ ଜାଣିପାରିନି ତ। ଏ କଥା ଭାବି ସେ ପ୍ରଥମେ କଲ୍ ଉଠାଇଲା ନାହିଁ। ପୁଣି ସୁନିଲର କଲ୍ ଆସିବାକୁ ଲାଗିଲା।
ଏଇଠି ରାହୁଲ ସିଓର ହୋଇଗଲା ଯେ ସୁନୀଲ ତା ବିଷୟରେ ସବୁକିଛି ଜାଣି ସାରିଛି। ଯଦି ଆଜି ବି ସେ କଲ୍ ରିସିଭ୍ ନ କରେ କାଲି କିନ୍ତୁ ସାମ୍ନାସାମ୍ନି ହେବାକୁ ପଡିବ ନା। ଏତେ ଦିନ ବା ସୁନୀଲ ଠାରୁ ରାହୁଲ କଲ୍ ନ ଉଠାଇ ସାମ୍ନାସାମ୍ନି ହୋଇନଥାନ୍ତା। ଏହି କଥା ଭାବି ରାହୁଲ ସୁନୀଲକୁ କଲ୍ ବ୍ୟାକ୍ କରେ। ସୁନୀଲ ଡାଇରେକ୍ଟ ରାହୁଲକୁ ପଚାରେ, ତୁ କଣ ଏସବୁ ଯାହା କରୁଛୁ କଣ ଠିକ କରୁଛୁ? ରାହୁଲ ସୁନୀଲକୁ ଘାବରେଇକି କୁହେ ଯେ ମୁଁ କଣ କଲି କି? ସୁନୀଲ କୁହେ କି ଯେ ତୁ ଜାଣିଛୁ ମୁଁ ଆଉ ଅଞ୍ଜଳି ପିଲାବେଳେ ଦୁହିଁଙ୍କୁ ଭଲ ପାଉ ବୋଲି, ହେଲେ ତୁ ମୋ ପିଲାବେଳର ସାଙ୍ଗ ହୋଇ ଆମ ଭିତରେ ପଶିବାକୁ ଚେଷ୍ଟା କରୁଥିଲୁ। ଏ କଥା ଶୁଣି ସାରିବା ପରେ ରାହୁଲ ନିଜ ଆଗରେ ନିଜେ ଛୋଟ ହୋଇଯାଏ। ନିଜକୁ ଭାରି ଧିକ୍କାର ମନେ ଭାବୁଥାଏ। କଣ ସବୁ ସେ କରୁଥିଲା? ହେଲେ ରାହୁଲ ବା କଣ କରିପାରିଥାନ୍ତା? ଭଲ ପାଇବା ତ କାହାକୁ ବି ହୋଇଯାଇପାରେ, ବଦଳାଇ ଦେଇପାରେ। ରାହୁଲ ସୁନୀଲକୁ କୁହେ ଯେ ସରି ସାଙ୍ଗ, ତୋର ଆଉ ଅଞ୍ଜଳିର ଯେତେବେଳେ ଦୁହିଁଙ୍କ ଠାରୁ ଦୂରେଇ ଯାଇଥିଲା ସେତେବେଳେ ମୋର ଏକତରଫା ପ୍ରେମଟା ମତେ ପାଗଳ କରିଦେଇଥିଲା କି ଅଞ୍ଜଳିକୁ ପାଇବାର ସ୍ୱପ୍ନ ଦେଖୁଥିଲି। ସୁନୀଲ ରାହୁଲକୁ କହେ, ତୋ ପ୍ରତି ତ ଅଞ୍ଜଳିର 0% ବି ଫିଲିଂସ କେବେ ଆସିନି। ଆଉ ତୁ ମୋ ପିଲାଦିନର ସାଙ୍ଗ ହୋଇ ବି ମୋ ବିଷୟରେ ସବୁ ଜାଣି ଏସବୁ କରୁଥିଲୁ। ହଉ ତୁ ଏବେ ଅଞ୍ଜଳିକୁ ବି ଜଣାଇ ତୁ ଯାହା ସବୁ କରୁଥିଲୁ ଭୁଲ କରୁଥିଲୁ ଆଉ ଅଞ୍ଜଳିକୁ ସରି କହିଦେ। ଏସବୁ ଶୁଣିସାରି ରାହୁଲକୁ ବହୁତ ଆଘାତ ଲାଗେ। ରାହୁଲ ଅଞ୍ଜଳିକୁ ଯାଇ ସରି କୁହେ। ପୁଣି ରାହୁଲ ସୁନୀଲ ପାଖକୁ ଯାଇ ବୁଝାଇକି ଯେ ସାଙ୍ଗ, ମୁଁ ଯାହା କରିଛି ଭୁଲ କରିଛି, ମୋର ଭୁଲ ହୋଇଯାଇଛି। ଭଲ ପାଇବା କେତେବେଳେ ବି କେମିତି କାହାକୁ ହୋଇଯାଏ କେହି ବି ଜାଣିନଥାଏ। ପ୍ଲିଜ ତୁ ମୋ ଉପରେ ରାଗିବୁନି କି ମତେ ଖରାପ ଭାବିବୁନି। ସୁନୀଲ କୁହେ ଯେ ନାଇଁ, ମୁଁ ଆଉ ତୋ ଉପରେ ରାଗିନି। ଆଉ ଗୋଟେ କଥା ଜାଣିଛୁ, ଅଞ୍ଜଳିର ଆଉ ମୋର ମ୍ୟାରେଜ ଫାଇନାଲ ହୋଇସାରିଛି। ରାହୁଲ ଏସବୁ ଶୁଣି ସାରିବା ପରେ ରାହୁଲକୁ ମନେ ମନେ ବହୁତ ଦୁଃଖ ଲାଗେ ଯେ ତା ଭଲ ପାଇବାଟା ଅଧୁରା ରହିଗଲା। ସେ ସବୁବେଳେ ସ୍ୱପ୍ନ ଦେଖୁଥିବା କଥା ବି ସ୍ୱପ୍ନରେ ରହିଗଲା। ଶେଷରେ ରାହୁଲ ସପନର ସୌଦାଗର ହୋଇ ସ୍ୱପ୍ନରେ ଭାବୁଥିବା କଥା ସ୍ୱପ୍ନ ହୋଇ ରହିଗଲା। ଆଉ ଭଲ ପାଇବା ବା ପ୍ରେମ ତ ଈଶ୍ୱର ଆଗରୁ କାହାକୁ କାହା ସହିତ ହେବ ଲେଖିଥାନ୍ତି। ସେ ବୋଧେ ସୁନୀଲ ଆଉ ଅଞ୍ଜଳିକୁ ଏକାଠି କରିବାର ଲେଖିଥିଲେ। ଏଇଠି ସପନର ସୌଦାଗର ଦିଲ୍ଲା ଷ୍ଟୋରି ସରିଲା। ରାହୁଲର ପ୍ରେମ ଅଧା ରହିଗଲା। ସେ ସ୍ୱପ୍ନ ଦେଖୁଥିବା ସ୍ୱପ୍ନରେ ହିଁ ରହିଗଲା।